ୟୁଜିସିର ପାଠ୍ୟକ୍ରମରେ ସ୍ଥାନ ପାଇବ ସନ୍ଥ କବି ଭୀମ ଭୋଇଙ୍କ ଜୀବନଶୈଳୀ। ସାରା ଦେଶ ଓ ବିଶ୍ୱରେ ପ୍ରଚାର ହେବ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ବିଚାର। ସନ୍ଥ କବିଙ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମ୍ମାନ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା ପରେ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ। ଖଲିଆପାଲିଠାରେ ଥିବା ସନ୍ଥ ଭୀମ ଭୋଇଙ୍କ ସମାଧିପୀଠ ଏବେ ପାଲଟି ଯାଇଛି ପୁଣ୍ୟଭୂମି। ବର୍ଷରେ ଅନେକ ସମୟରେ ସନ୍ଥ ସାହିତ୍ୟର ସାରସ୍ୱତ ସମାରୋହରେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟଗୁଡ଼ିକରୁ ହଜାର ହଜାର ସଂଖ୍ୟାରେ ମହିମାଧର୍ମୀ ସାଧୁ ସନ୍ନ୍ୟାସୀ ଭୀମଭୋଇ ସାହିତ୍ୟ ରସିକ ଓଡ଼ିଆ ସାହିତ୍ୟ ପ୍ରେମୀଙ୍କ ବେଶ ଭିଡ଼ ଜମେ ସମାଧିପୀଠରେ। ବିଶେଷକରି ମାଘ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀ ତିଥିରେ ବର୍ଷକୁ ଥରେ ଖୋଲା ରହୁଥିବା ଶୂନ୍ୟ ମନ୍ଦିର ଦର୍ଶନ ସହ ଭୀମଭୋଇଙ୍କ ଜୀବନ ଦର୍ଶନର ସନ୍ନିକଟ ହେବା ପାଇଁ ସନ୍ଥ ପୀଠକୁ ଛୁଟି ଆସନ୍ତି ପର୍ଯ୍ୟଟକ ଓ ସାହିତ୍ୟ ରସିକମାନେ। ଏବେ ପୁଣି ୟୁଜି ପାଠ୍ୟକ୍ରମରେ ସାମିଲ ହେବ ଭୀମ ଭୋଇଙ୍କ ଜୀବନୀ, ଯାହାକୁ ନେଇ ଜିଲ୍ଲାବାସୀ ତଥା ସାଧୁ ସନ୍ଥ ବେଶ ଖୁସି ଥିବା କହିଛନ୍ତି। ଓଡ଼ିଆ ଜାତିର, ଭାରତୀୟ ସଂସ୍କୃତିର ଅନନ୍ୟ ଚିନ୍ତାନାୟକ ସନ୍ଥ କବି ଭୀମ ଭୋଇ ଆଗାମୀ ଦିନରେ ୟୁଜିସିର ପାଠ୍ୟକ୍ରମରେ ୟୁଜିସିର ଫିଲୋସଫରମାନଙ୍କର ତାଲିକାରେ ସନ୍ଥ କବି ଭୀମ ଭୋଇଙ୍କୁ ଅଗ୍ରାଧିକାର ଦିଆଯିବ। ଉଚ୍ଚତର ଗବେଷଣା କରାଯିବ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ୟୁଜିସି ତରଫରୁ ଭୀମ ଭୋଇଙ୍କ ନାଁରେ ଚେୟାର ପ୍ରତିଷ୍ଠା କରାଯିବ, ବିଭିନ୍ନ ରାଜ୍ୟରେ କରାଯିବ, ଅନ୍ତରାଷ୍ଟ୍ରୀୟ ସ୍ତରରେ କରିବାର ବ୍ୟବସ୍ଥା ବି କରାଯିବ। ଆମେ ବହୁତ ଖୁସି ଅଛୁ। ସାରା ଦେଶରେ ଯେହେତୁ ଭୀମ ଭୋଇଙ୍କର ବିଷୟରେ, ତାଙ୍କର ଜୀବନୀ ବିଷୟରେ ଯେଉଁ ସବୁ ସ୍କୁଲ କଲେଜରେ ଯେଉଁ ପାଠ ପଢ଼ା ହେବ, ଯାହା କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାହା ବହୁତ ଖୁସି। ତାଙ୍କର ଧର୍ମ ଧାମ ପ୍ରତି ବହୁତ ଖୁସି, ଏବଂ ସାଧୁ ସନ୍ଥ ଗ୍ରାମ ଜିଲ୍ଲା ସମସ୍ତେ ବହୁତ ଖୁସି। ଆଜିର ଦିନରେ ଯେନ୍ଟା କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ତାଙ୍କର ଜୀବନୀକୁ, ସନ୍ଥ କବି ଭୀମ ଭୋଇଙ୍କର ଜୀବନୀକୁ ଏବଂ ତାଙ୍କର କୃତିକୁ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ସାମିଲ କରାଯିବ, ନିହାତି ଭାବରେ ଖୁସିର କଥା। ଏହାଦ୍ୱାରା ତାଙ୍କର ଅନେକ ଅପ୍ରକାଶିତ ଗ୍ରନ୍ଥ ସବୁ ପ୍ରକାଶିତ ହେବାର ପଥ ଉନ୍ମୁକ୍ତ ହେବ। ଭୀମ ଭୋଇଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଛନ୍ତି ପ୍ରଚେଷ୍ଟା। ସାରା ଦେଶରେ ଛାତ୍ରଛାତ୍ରୀ ଏହି ମହାନ ସାଧକଙ୍କ ବିଷୟରେ ଶିକ୍ଷା ଗ୍ରହଣ କରିବା ପାଇଁ ସୌଭାଗ୍ୟ ଅର୍ଜନ କରିବେ। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ବେଶ୍ ଉତ୍ସାହିତ ହେବା ସହ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହ ତାଙ୍କର ଅନାଲୋଚିତ ହୋଇ ରହିଥିବା କିଛି ତାଳପତ୍ର ପୋଥିରୁ ପୁସ୍ତକ ପ୍ରକାଶନୀ ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଶିକ୍ଷା ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆୟୋଜନଟି କରିଛନ୍ତି, ଯେଉଁ ଯୋଜନାଟି କରିଛନ୍ତି ଯେ ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ୟୁଜିସିର ପାଠ୍ୟକ୍ରମ ହେବ ସନ୍ଥ କବି ଭୀମ ଭୋଇଙ୍କର, ଏବଂ ନାନା ପ୍ରକାର ଗବେଷଣା ଚାଲିବ। ଆଗାମୀ ଦିନରେ ଯୁବପିଢ଼ିମାନେ ଆହୁରି ଉତ୍ସାହିତ ହେବେ ଭୀମ ଭୋଇଙ୍କ ବିଷୟରେ ଜାଣିବା ପାଇଁ, ଏଇଟା ଆମ ପାଇଁ ଉଲ୍ଲାସର ବିଷୟ। ବିଶେଷ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଏଥିଲାଗି ବେଶୀ ଲୋକମାନେ ସେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସାଧୁବାଦ ଜଣାଉଛନ୍, ଧନ୍ୟବାଦ ଜଣାଉଛନ୍, ଏବଂ ତାଙ୍କର ଉତ୍ତରୋତ୍ତର ତାଙ୍କର ଉନ୍ନତି କାମନା କରୁଛନ୍ ଏଥିପାଇଁ। ଏବଂ ମୁଇଁ ବି ତାହାଙ୍କୁ ଧନ୍ୟବାଦ ଦେଉଛେ ସେ ମହୋଦୟଙ୍କୁ, ଯେ ଏ ମାଟି ସୁବର୍ଣ୍ଣପୁର ମାଟିରେ ସିଦ୍ଧି ଏବଂ ସାଧନାର ପୀଠ ହେଉଛି ଭୀମ ଭୋଇଙ୍କର ସୁବର୍ଣ୍ଣପୁର ଖଲିଆପାଲି ମାଟି। ଆଜି ବି ମାନବବାଦୀ ବିଶ୍ୱବନ୍ଦିତ କବି ସନ୍ଥ ଭୀମ ଭୋଇଙ୍କ ଅମର ଲେଖନୀର ଅନେକ କାଳଜୟୀ ପଂକ୍ତି ମାନବ ଜାତିକୁ ଆଦୃତ କରି ରଖିଛି। ଏବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରଚେଷ୍ଟା ନିଶ୍ଚିତ ଭାବେ ଭୀମ ଭୋଇଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।